ପ୍ରଥମ ପ୍ରକରଣର ଦ୍ୱିତୀୟ ଅଧ୍ୟାୟ ତ୍ରୟୀ ସ୍ଥାପନା ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଏଥିରେ ତ୍ରୟୀର ସ୍ଥାପନା ବିଷୟରେ କେମିତି, ତ୍ରୟୀ କହିଲେ କ'ଣ, କାହାକୁ କୁହାଯାଉଛି ତ୍ରୟୀ, ତାର ମହତ୍ତ୍ୱ କ'ଣ, ସେ ବିଷୟରେ ଏଥିରେ ଆଲୋଚନା କରିବା। ଦେଖିବା କ'ଣ କ'ଣ କୁହାହେଇଛି ନା ସାମ ଋଗ୍ ଯଜୁର୍ ବେଦ ତ୍ରୟସ୍ତ୍ରୟୀ। ତାହେଲେ ତ୍ରୟୀ କାହାକୁ କହିବା ନା ସାମ ଋକ୍ ଆଉ ଯଜୁର୍ବେଦ, ଏଇ ତିନୋଟିକୁ କ'ଣ କହିବା ଆମେ? ତ୍ରୟୀ ବୋଲି କହିବା। ଠିକ୍ ଅଛି, ତ୍ରୟୀ ବୋଲି ଆମେ କହିବା। ତାହେଲେ ବୁଝିପାରିଲ, ସାମ ଋକ୍ ଯଜୁର୍ ବେଦାହା ତ୍ରୟ ସ୍ତ୍ରୟୀ। ଠିକ୍ ଅଛି, ବୁଝିପାରିଲେ? ସାମ ଋକ୍ ଆଉ ଯଜୁରକୁ ତ୍ରୟୀ ବୋଲି କହିବା। ଏଇ ତିନିଟିକୁ ଆମେ କ'ଣ କହିବାରେ? ତ୍ରୟୀ ବୋଲି କହିବା। ଠିକ୍ ଅଛି, ପରୀକ୍ଷାରେ ଯଦି ତ୍ରୟୀ କେଉଁଗୁଡ଼ାକ କହିଲେ ଆମେ ଲେଖିପାରିବା ପରୀକ୍ଷାରେ, ନୁହଁ କି? ତ୍ରୟୀ କେଉଁଗୁଡ଼ାକ? ସାମ ଋକ୍ ଆଉ ଯଜୁର। ବେଦ କେଉଁଟା କହିବା ଆମେ? ବେଦ କୁହାଯାଉଛି ଅଥର୍ବ ବେଦ, ଇତିହାସ ବେଦ ଚ ବେଦାହା, ହେଲା। ବେଦ କାହାକୁ କହିବା ନା? ନା ଅଥର୍ବ ବେଦ, ଇତିହାସ ବେଦକୁ ହିଁ ବେଦ ବୋଲି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ତାପରେ କହିଲା କ'ଣ ନା ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦମ୍ ବିତ୍ ଜ୍ୟୋତିର୍ ସମିତି ଚ ଅଙ୍ଗାନି। ଠିକ୍, ତାହେଲେ ଏଇଗୁଡ଼ା କହୁଛି ଅଙ୍ଗାନି, ଅଙ୍ଗ ଗୁଡ଼ିକ। ବେଦର ଅଙ୍ଗ କେଉଁଗୁଡ଼ାକ କହିବା ଆମେ? ବେଦର ଅଙ୍ଗ କେଉଁଗୁଡ଼ାକରେ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଆଉ ଜ୍ୟୋତିଷ। ହେଲା, ତାହେଲେ କେତେଟା ହେଲା? 6ଟା ହେଇଗଲା ଅଙ୍ଗ। ହେଲା, କେତେ ହେଲା? 6ଟା। ଶିକ୍ଷା, କଳ୍ପ, ବ୍ୟାକରଣ 3, 4 ନିରୁକ୍ତ, ଛନ୍ଦ 5, ଆଉ ଜ୍ୟୋତିଷ 6। ଠିକ୍ ଅଛି, ୟାକୁ ମନେ ରଖିଦେବା ଆମେ। ତାପରେ ନେକ୍ସଟ କହିଲା ଏସହ ତ୍ରୟୀ ଧର୍ମ ଚତୁର୍ଣାମ ବର୍ଣ୍ଣାନାମ ଆଶ୍ରମାଣାମ ଚ ସ୍ୱଧର୍ମ ସ୍ଥାପନାଦୌ ଉପକାରିକଃ। ଅର୍ଥାତ୍ ତ୍ରୟୀରେ ଏଇ ସାମ ଋକ୍ ଯଜୁର୍ ବେଦରେ ଅର୍ଥାତ୍ ତ୍ରୟୀରେ ବର୍ଣ୍ଣନା ହୋଇଛି ଯେ ତ୍ରୟୀ ଧର୍ମ ଚତୁର୍ଣାମ, ହେଲା, ଅର୍ଥାତ୍ ଧର୍ମ ଚତୁର୍ଣାମ ଅର୍ଥାତ୍ 4 ବର୍ଣ୍ଣ ଏବଂ 4 ଆଶ୍ରମ, ଆଶ୍ରମାଣାମ। ଠିକ୍ ଅଛି, 4 ବର୍ଣ୍ଣ ଆଉ 4 ଆଶ୍ରମକୁ ନିଜ ନିଜ ଧର୍ମରେ, ନିଜ ନିଜ ଧର୍ମରେ ସ୍ଥିର ରଖିବା ପାଇଁ ଲୋକମାନଙ୍କର ଉପକାର ହୋଇଥାଏ ବା ଲୋକମାନଙ୍କର ଉପକାର କରିଥାଏ। ସ୍ୱଧର୍ମ ସ୍ଥାପନା ମାନେ ନିଜ ସ୍ୱଧର୍ମ କଲେ ନିଜ ନିଜ ଧର୍ମର ସ୍ଥାପନା ପାଇଁ ଲୋକମାନଙ୍କର ଉପକାର କରିଥାଏ। ଠିକ୍ ଅଛି, କିଏ? ତ୍ରୟୀଟା। ଠିକ୍ ଅଛି, ତ୍ରୟୀ କହିଲେ କ'ଣ? ଋକ୍ ଯଜୁର୍ ସାମ। ଠିକ୍ ଅଛି, କେଉଁ ଲୋକମାନଙ୍କର ଉପକାର କରିଥାଏ? କେଉଁ ଲୋକମାନଙ୍କ ନା 4 ଧର୍ମ, 4 ଧର୍ମ ନା 4 ଆଶ୍ରମ ଆଉ 4 ବର୍ଣ୍ଣ। ଠିକ୍ ଅଛି, 4 ବର୍ଣ୍ଣ କହିଲେ ବର୍ଣ୍ଣକୁ ଆମେ କହିଲେ ଆଉ ସାଧାରଣ ରୂପରେ ଆମେ ବୁଝାଉଛି କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ହେଲା, ଠିକ୍ ଅଛି, ସେଗୁଡ଼ାକୁ ଆମେ ଆଲୋଚନା କରିବା ଏବେ। ନେକ୍ସଟ ତାପରେ କ'ଣ କହିଲା? ସ୍ୱଧର୍ମ, ସ୍ୱଧର୍ମ ବ୍ରାହ୍ମଣସ୍ୟ ଅଧ୍ୟୟନ ଅଧ୍ୟାପନମ୍ ଯଜନମ୍ ଯାଜନମ୍ ଦାନମ୍ ପ୍ରତିଗ୍ରହଶ୍ଚେତି। ଠିକ୍ ଅଛି, ଦେଖ ନିଜ ଧର୍ମ କ'ଣ କହିଲା? ବ୍ରାହ୍ମଣ କ'ଣ କରିବ? ବର୍ଣ୍ଣ କଲା, 4 ବର୍ଣ୍ଣ ଯେଉଁ ରହିଲା ସେ ଭିତରୁ ପ୍ରଥମ ବର୍ଣ୍ଣ ହେଲା କ'ଣ? ବ୍ରାହ୍ମଣ। ବ୍ରାହ୍ମଣର ଧର୍ମ କ'ଣ? ସ୍ୱଧର୍ମ। ସ୍ୱଧର୍ମର ସ୍ୱଧର୍ମ କହିଲେ ବ୍ରାହ୍ମଣର ଧର୍ମ କ'ଣ କହିଲା ନା ବ୍ରାହ୍ମଣସ୍ୟ ଅଧ୍ୟୟନ ଅଧ୍ୟାପନମ୍। ତାହେଲେ ଅଧ୍ୟୟନ କରିବା ଆଉ ଅଧ୍ୟାପନ କରିବା, ନିଜେ ପଢ଼ିବା ଆଉ ଅନ୍ୟକୁ ପଢ଼ାଇବା ବ୍ରାହ୍ମଣର ଧର୍ମ। ଆଉ କ'ଣ କରିବା ନା ଯଜନମ୍ ଯାଜନମ୍, ଯଜ୍ଞ ସମ୍ପାଦନା କରିବା, ଯଜ୍ଞ ସ୍ଥାପନା କରିବା। ଠିକ୍ ଅଛି, ଆଉ କ'ଣ କରିବା? ଦାନ କରିବା, ଦାନ ଦେବା। ଠିକ୍ ଅଛି, ଆଉ ପ୍ରତିଗ୍ରହ ଚେତି ଅର୍ଥାତ୍ ପ୍ରତିଗ୍ରହ, ପ୍ରତିଗ୍ରହଣ କରିବା, ଦାନ ଦେବା ଆଉ ଦାନ ନେବା ହେଉଛି ବ୍ରାହ୍ମଣର ନିଜର ଧର୍ମ। ଠିକ୍ ଅଛି, ତାପରେ କ୍ଷତ୍ରିୟ, କ୍ଷତ୍ରିୟ ବର୍ଣ୍ଣ କ'ଣ କଲା ନା କ୍ଷତ୍ରିୟସ୍ୟ ଅଧ୍ୟୟନମ୍ କ'ଣ କରିବ? କେବଳ କ୍ଷତ୍ରିୟର ଧର୍ମ କ'ଣ ନା ଅଧ୍ୟୟନ କରିବା, ଯଜନମ୍ ଯଜ୍ଞ କରିବା, ଦାନମ୍ ଦାନ କରିବା, ଶାସ୍ତ୍ର ଜୀବ, ଶାସ୍ତ୍ର ଜୀବ ଅର୍ଥାତ୍ ଶସ୍ତ୍ର ବଳରେ ଜୀବିକା ଉପାର୍ଜନ କରିବା, ଭୂତ ରକ୍ଷଣମ୍ ଚ, ଭୂତ କହିଲେ ପ୍ରାଣୀ, ପ୍ରାଣୀମାନଙ୍କୁ ରକ୍ଷା କରିବା, ଇଏ ହେଉଛି କ୍ଷତ୍ରିୟମାନଙ୍କର ଧର୍ମ। ନେକ୍ସଟ ବୈଶ୍ୟସ୍ୟ ଅଧ୍ୟୟନମ୍, ଆଉ ବୈଶ୍ୟ, ବୈଶ୍ୟ ବର୍ଣ୍ଣ କ'ଣ କରିବ ନା ବୈଶ୍ୟର ଧର୍ମ କ'ଣ? ଅଧ୍ୟୟନ କରିବା, ଯଜନମ୍ ଯଜ୍ଞ କରିବା, ଦାନମ୍ ଦାନ କରିବା, କୃଷିପାଲ୍ୟେ କୃଷି ପାଳନ କରିବା, କୃଷି କାର୍ଯ୍ୟ କରିବା ଏବଂ ପଶୁପାଳନ କରିବା। ଠିକ୍ ଅଛି, କୃଷି କହିଲେ କୃଷି କାର୍ଯ୍ୟ, ପଶୁପାଳନ କହିଲେ ପଶୁପାଳନ କରିବା। ଆଉ କ'ଣ କହିଲା? ବାଣିଜ୍ୟ, ଆଉ ବାଣିଜ୍ୟ ବ୍ୟବସାୟ କରିବା। ଠିକ୍ ଅଛି। ନେକ୍ସଟ, ଶୂଦ୍ରସ୍ୟ ଦ୍ୱିଜାତି ଶୁଶ୍ରୂଷା। ଆଉ ଶୂଦ୍ର ବର୍ଣ୍ଣ କ'ଣ କରିବ ନା, ଶୂଦ୍ର ହେଉଛି ଦ୍ୱିଜାତି ଶୁଶ୍ରୂଷା, ଅର୍ଥାତ୍ ସବୁ ଧର୍ମ ସବୁ ବର୍ଣ୍ଣର ଲୋକଙ୍କୁ ସେବା କରିବା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ହେଲା, ତିନୋଟି ବର୍ଣ୍ଣର ଲୋକଙ୍କୁ ସେବା କରିବା। ଆଉ କ'ଣ କରିବା? କାରୁକାର୍ଯ୍ୟ କରିବା, କାରୁ ଶିଳ୍ପ, ହେଲା। ଆଉ କୁଶିଲବ, କୁଶିଲବ କଲେ ବାଦ୍ୟ, ବାଦ୍ୟଯନ୍ତ୍ର ଯେଉଁ ଗାୟନ କରନ୍ତି, ବାଦ୍ୟ ଯେଉଁ ବଜାନ୍ତି, ହେଲା, ସେ କାମ କରିବା। ଠିକ୍ ଅଛି। ତାପରେ ଆଉ କ'ଣ କରିବା ଆମେ କହିଲା କ'ଣ? ଆଉ କ'ଣ କରିବା? ଯେମିତିକି ଭାଟ ଆଦି, ହେଲା, ଗୋଚାରଣ କରିବା, ଏଇ କାର୍ଯ୍ୟ ଗୁଡ଼ାକୁ କରିବା ହେଉଛି ଶୂଦ୍ରର କାମ। ଠିକ୍ ଅଛି, ଶୂଦ୍ର ବର୍ଣ୍ଣର କାମ ବା ଧର୍ମ। ବୁଝିପାରିଲେ ଆମେ କେଉଁ ବର୍ଣ୍ଣର ଧର୍ମ କ'ଣ? ନେକ୍ସଟ, ଗୃହସ୍ଥସ୍ୟ ସ୍ୱକର୍ମାଜୀବସ୍ତୁଲ୍ୟୈ ଅସମାନ ଋଷିଭି ବୈବାହ୍ୟ ମୃତ୍ୟୁଗାମିତମ୍। ଆଉ କ'ଣ କହିଲା ଏଥିରେ ନା, ଗୃହସ୍ଥର କର୍ତ୍ତବ୍ୟ କ'ଣ ବା ଧର୍ମ କ'ଣ ନା, ନିଜର ପରମ୍ପରା ଅନୁସାରେ ଅନୁକୂଳ କାର୍ଯ୍ୟ କରିକି ଜୀବିକା ଅର୍ଜନ କରିବା। ଠିକ୍ ଅଛି, ବୁଝିପାରିଲେ ଆମେ? ନିଜର ସ୍ୱକର୍ମ କହିଲେ ନିଜର କର୍ମ କ'ଣ? ନିଜର କର୍ମ କହିଲେ କ'ଣ? ଗୃହସ୍ଥ ବ୍ୟକ୍ତିରେ, ଯେଉଁ ବ୍ୟକ୍ତିଟି ଘରେ ବାସ କରେ ତାକୁ କହିବା ଗୃହସ୍ଥ କହିବା। ତାର କର୍ମ କ'ଣ? ଜୀବସ୍ତୁଲ୍ୟୈ, ହେଲା, ଅର୍ଥାତ୍ ଜୀବିକା ଅର୍ଜନ କରିବ କେମିତିକା? କେମିତି ନା, ନିଜର ପରମ୍ପରାର ଅନୁକୂଳ କାର୍ଯ୍ୟ ଦ୍ୱାରା, ହେଲା। ଆଉ କ'ଣ? ସମାନର୍ଷିଭି ବୈବାହ୍ୟ, ଅର୍ଥାତ୍ ନିଜର ଗୋତ୍ର, ସେ କ'ଣ କରିବ ନା, ନିଜର ଗୋତ୍ର, ସ୍ୱଗୋତ୍ର, ହେଲା, ବା ସମାନ ଗୋତ୍ର ଆଉ ଅସମାନ ଗୋତ୍ର ସମାଜରେ ବିବାହ କରିବ। ଠିକ୍, ବୈବାହ୍ୟ କହିଲେ ବିବାହ କରିବା। ସମାନ ଗୋତ୍ରରେ ମଧ୍ୟ ବିବାହ କରିପାରିବ ଓ ସମାନ ଗୋତ୍ରରେ, ହେଲା, ମଧ୍ୟ ବିବାହ କରିବାର ତାର ଯେଉଁ ପରମ୍ପରା ରହିଛି ତାକୁ ଫଲୋ କରିବ ସେ ଏବଂ ବିବାହ କରିବ। ଠିକ୍। ଆଉ ମୃତ୍ୟୁଗାମୀ ତମ ହେବ। ଠିକ୍ ଅଛି, ମୃତ୍ୟୁଗାମୀ ହେବା, ମୃତ୍ୟୁ କହିଲେ କ'ଣ? ଋତୁ, ସେଟାକୁ ଆମେ କହିବା ବୈବାହ୍ୟମ। ଏଥିରେ ଆସିଲା ବିଚ୍ଛେଦ ହେଇଗଲେ କ'ଣ? ଋତୁଗାମିତମ କହିବା। ଠିକ୍ ଅଛି, ଋତୁଗାମିତମ ହେବା, ଋତୁଗାମୀ ହେବା ସେ। ତାପରେ ଆଉ କ'ଣ କରିବ ନା, ଦେବତା, ପିତୃ, ଅତିଥି, ଭୃତ୍ୟମାନଙ୍କୁ। ଠିକ୍ ଅଛି, ଭୃତ୍ୟ କଲେ ଭୃତ୍ୟଜନଙ୍କୁ, ଚାକରମାନଙ୍କୁ, ହେଲା, ତ୍ୟାଗ ଦେଇ ସାରିଲା ପରେ ଯାହା ବାକି ରହିଲା କ'ଣ? ଶେଷ ଭଜନମ ଚ, ଶେଷରେ ଭଜନ କରିବ ସେ। ବୁଝିପାରିଲେ? ଗୃହସ୍ଥର କର୍ତ୍ତବ୍ୟ କ'ଣ ନା, ଦେବତା, ପିତୃ, ଅତିଥି, ଭୃତ୍ୟମାନଙ୍କୁ ଆଉ ଦାନ ଦେଇ ସାରିଲା ପରେ ଯାହା ବାକି ରହିଲା ଶେଷରେ ସେ ଭଜନ କରିବ। ଇଏ ହେଉଛି ଗୃହସ୍ଥର କର୍ତ୍ତବ୍ୟ। ଠିକ୍ ଅଛି। ଆଉ କର୍ତ୍ତବ୍ୟ କ'ଣ କହିଲା ନା, ନିଜର କର୍ତ୍ତବ୍ୟ ହେଉଛି ଜୀବିକା ଅର୍ଜନ କରିବ ନିଜ ତୁଲେଇ, ଅର୍ଥାତ୍ ଅନୁକୂଳ, ନିଜର ପରମ୍ପରାର ଅନୁକୂଳ ଅନୁସାରେ ସେ କାର୍ଯ୍ୟ କରିକି ଜୀବିକା ଅର୍ଜନ କରିବ, ଜୀବସ୍ତୁ। ବୁଝିପାରିଲେ? ତାପରେ ସମାନ ଏବଂ ଅସମାନ ଏଇ ଜିନିଷକୁ ନେଇକି ସେ କ'ଣ କରିବ? ବିବାହ କରିବ ସମାଜରେ, ଆଉ ଋତୁଗାମୀ ହେବ। ବୁଝିଲା ଶ୍ଲୋକ? ବୁଝିଲା 4 ନମ୍ବର ଶ୍ଲୋକଟି? ତାପରେ କ'ଣ କହିଲା ନା, ବ୍ରହ୍ମଚାରୀ, ବ୍ରହ୍ମଚାରୀ ସେ ହେଉଛି ଗୃହସ୍ଥର କର୍ତ୍ତବ୍ୟ ଗଲା। ଚାରି ବର୍ଣ୍ଣର କର୍ତ୍ତବ୍ୟ ବିଷୟରେ ଆମେ କହିଲେ, ତାପରେ ଗୃହସ୍ଥର କର୍ତ୍ତବ୍ୟ କହିଲେ, ହେଲା, ଗୃହସ୍ଥର କର୍ମ ବିଷୟରେ ବା ଧର୍ମ ବିଷୟରେ କହିଲେ। ତାପରେ ବ୍ରହ୍ମଚାରୀର, ବର୍ତ୍ତମାନ ବ୍ରହ୍ମଚାରୀର କର୍ତ୍ତବ୍ୟ କ'ଣ ବା ଧର୍ମ କ'ଣ ନା, ବ୍ରହ୍ମଚାରିଣ ସାଧ୍ୟାୟ। ତାହେଲେ ବ୍ରହ୍ମଚାରୀର ଧର୍ମ କ'ଣ? ଅଧ୍ୟୟନ କରିବା। ସ୍ୱାଧ୍ୟାୟ କଲେ କ'ଣ? ଅଧ୍ୟୟନ କରିବା ବା ଅଧ୍ୟାୟ ଅଧ୍ୟାପନ କରିବା, ହେଲା। ଆଉ କ'ଣ କରିବା? ଅଗ୍ନି କାର୍ଯ୍ୟ, ଅଗ୍ନିହୋତ୍ର ରଚନା କରିବା, ଅଗ୍ନିହୋତ୍ର କରିବା, ଅଭିଷେକ। ଆଉ କ'ଣ କରିବ? ଅଭିଷେକ କରିବ, ଅର୍ଥାତ୍ ନିତ୍ୟ ସ୍ନାନ କରିବ। ଆଉ କ'ଣ କରିବ ନା, ଭୈକ୍ଷାବୃତ୍ୟ, ଭିକ୍ଷାଟନ କରିବ, ଭିକ୍ଷାବୃତ୍ତି କରିବ। ଆଉ ଆଚାର୍ଯ୍ୟ ପ୍ରାଣାନ୍ତିକି ବୃତ୍ତି ତଦ୍ଭାବେ। ଆଉ କ'ଣ ନା, ଜୀବନ ପର୍ଯ୍ୟନ୍ତ ଗୁରୁଙ୍କ ନିକଟରେ ରହିବ। ଠିକ୍ ଅଛି, ଜୀବନ ପର୍ଯ୍ୟନ୍ତ ଗୁରୁଙ୍କ ନିକଟରେ, ପ୍ରାଣାନ୍ତିକ, ପ୍ରାଣାନ୍ତିକ ବୋଲେ ଜୀବନ ଥିବା ପର୍ଯ୍ୟନ୍ତ ଗୁରୁଙ୍କ ନିକଟରେ ସେ ରହିବ ଆଚାର୍ଯ୍ୟ ସହ। ଏବଂ ଯଦି ତଦ୍ ବୃତ୍ତି ତଦ୍ଭାବେ ଗୁରୁପୁତ୍ରେ, ଯଦି ଗୁରୁଙ୍କର ଅନୁପସ୍ଥିତିରେ ସେ ଗୁରୁପୁତ୍ର ସହିତ ରହିବ, ଗୁରୁପୁତ୍ରେ। ଠିକ୍ ଅଛି, ଯଦି ଗୁରୁପୁତ୍ର ନାହିଁ କ'ଣ କରିବ? ସ ବ୍ରହ୍ମଚାରିଣୀ ବା ସେ ବ୍ରହ୍ମଚାରୀ ସହିତ, ସମ ବ୍ରହ୍ମଚାରୀ ସହିତ ସେ ରହିବ। କିଏ? ବ୍ରହ୍ମଚାରୀ, ହେଲା। ଯିଏ ବ୍ରହ୍ମଚାରୀ ସିଏ ନିଜର ଯେଉଁ ସମ ବ୍ରହ୍ମଚାରୀ ସହିତ ସେ ରହିବ। ଠିକ୍ ଅଛି, ଇଏ ହେଉଛି ବ୍ରହ୍ମଚାରୀର ଧର୍ମ। ବୁଝିପାରିଲେ? Very good. ତାପରେ ନେକ୍ସଟ ଦେଖିବା ଆମେ ବାନପ୍ରସ୍ଥ କଥା। ହେଲା, ବ୍ରହ୍ମଚାରୀ କଥା ସରିଲା, ତାପରେ ଏବେ ଦେଖିବା ବାନପ୍ରସ୍ଥ। ବାନପ୍ରସ୍ଥ କ'ଣ, ତାର ଧର୍ମ କ'ଣ? ନା ବାନପ୍ରସ୍ଥର ଧର୍ମ ହେଉଛି କ'ଣ? ବ୍ରହ୍ମଚର୍ଯ୍ୟମ୍, ବ୍ରହ୍ମଚର୍ଯ୍ୟ ହେଇକି ରହିବା ସବୁଦିନ। ଭୂମୌ ଶଯ୍ୟା, ଭୂମିରେ ରହିବା ବା ଭୂମି ଉପରେ ଶୟନ କରିବା। ଜଟା ଜିନ ଧାରଣ, ଜଟା ଧାରଣ କରିବା। ଏବଂ ଜିନ ଧାରଣ କହିଲେ କ'ଣ? ଜିନ ଧାରଣ ହେଉଛି ମୃଗ ଚର୍ମ ଧାରଣ କରିବା। ଠିକ୍ ଅଛି, ମୃଗ ଚର୍ମ ଧାରଣ କରିବା, ବୁଝିପାରିଲେ? ତାପରେ ଆଉ କ'ଣ କରିବା ନା ଅଗ୍ନିହୋତ୍ର। ଆଉ କ'ଣ କରିବ ସେ? ଅଗ୍ନିହୋତ୍ର କରିବ ସବୁଦିନ। ଅଭିଷେକ କରିବ, ଅଭିଷେକ, ଅଗ୍ନିହୋତ୍ର ଉପରେ ଅଭିଷେକ, ନିତ୍ୟ ସ୍ନାନ କରିବ। ତାପରେ କ'ଣ କରିବ? ଦେବତା ପିତୃ ଅତିଥି ପୂଜା। ହେଲା, ଦେବତା ପିତୃ ଅତିଥିମାନଙ୍କୁ ପୂଜା କରିବ। ଠିକ୍। ଆଉ ବନ୍ୟଶ୍ଚ ଆହାର, ବନ୍ୟଶ୍ଚ ଆହାର, ବନରେ ଥିବା ଆହାର ଗୁଡ଼ିକୁ ବା ଫଳମୂଳ ଗୁଡ଼ିକୁ ଖାଇକି ସେ ଜୀବିକା ନିର୍ବାହ କରିବ। ଇଏ ହେଉଛି ବାନପ୍ରସ୍ଥର କର୍ତ୍ତବ୍ୟ। ନେକ୍ସଟ, ତାପରେ ଆସିଲା ପରିବ୍ରାଜକ। ପରିବ୍ରାଜକର କର୍ତ୍ତବ୍ୟ କ'ଣ ବା ଧର୍ମ କ'ଣ? ପରିବ୍ରାଜକସ୍ୟ ସଂଯତେନ୍ଦ୍ରିୟତମ୍, ହେଲା, ଅର୍ଥାତ୍ ଜିତେନ୍ଦ୍ରିୟ ହୋଇ ରହିବା। ସନ୍ନ୍ୟାସୀର ଧର୍ମ କ'ଣ? ପରିବ୍ରାଜକ କହିଲେ ସନ୍ନ୍ୟାସୀ, ବୁଝିଲେ? ସନ୍ନ୍ୟାସୀର ଧର୍ମ କ'ଣ ବା ପରିବ୍ରାଜକର ଧର୍ମ କ'ଣ? ନା ଜିତେନ୍ଦ୍ରିୟ ହୋଇକି ରହିବା ସବୁଦିନ। ଠିକ୍ ଅଛି। ଆଉ କ'ଣ କରିବା? ଅନାରମ୍ଭ। ଠିକ୍ ଅଛି ନା, ଅନାରମ୍ଭ କହିଲେ କ'ଣ? ଯେକୌଣସି ଏଇ ଯେଉଁ ସଂସାରର କାର୍ଯ୍ୟକୁ ନ କରିବା କୁ ଅନାରମ୍ଭ ବୋଲି କୁହାଯାଇଛି। ଅର୍ଥାତ୍ ଯିଏ ଜିତେନ୍ଦ୍ରିୟ ବା ଯିଏ ସନ୍ନ୍ୟାସୀ, ସେ ସଂସାର କାର୍ଯ୍ୟକୁ ସିଏ ଆରମ୍ଭ କରେ ନାହିଁ। ଠିକ୍, ସଂସାର ମାୟାରେ ଯେଉଁ କର୍ମ ରହିଛି ସେ କର୍ମକୁ ସେ ଆରମ୍ଭ କରେ ନାହିଁ। ନିଷ୍କିଞ୍ଚନତମ୍, ଆଉ କ'ଣ କହିଲା? ନିଷ୍କିଞ୍ଚନତମ୍ ସିଏ ହୋଇଥାଏ, ହେଲା, ନିଷ୍କିଞ୍ଚନ ହେଇକି ରହିଥାଏ। ସଙ୍ଗ ତ୍ୟାଗ, ଏକାକୀ ରହିଥାଏ, ହେଲା, ସାଙ୍ଗର ସାଙ୍ଗ ତାଙ୍କ ପାଖରେ ନଥାନ୍ତି। ଆଉ କ'ଣ କରେ? ଭୈକ୍ଷ୍ୟମ୍, ଆଉ ଭିକ୍ଷାଟନ କରିଥାଏ। ଅନେକତ୍ର ଅରଣ୍ୟ ବାସ, ଅନେକତ୍ର ଅର୍ଥାତ୍ ଏକତ୍ର ଭାବରେ ସେ ଅରଣ୍ୟରେ ବାସ କରେ ନାହିଁ, ଅର୍ଥାତ୍ ଅନେକତ୍ର, ଅନେକତ୍ର ହେଲା, ଜଙ୍ଗଲ ସବୁଆଡ଼େ ସେ ବାସ କରିଥାଏ, ଗୋଟିଏ ସ୍ଥାନରେ ବାସ କରି ନଥାଏ। ହେଲା, ଆଉ କ'ଣ କହିଲା? ବାହ୍ୟ ଅଭ୍ୟନ୍ତରಂ ଚ ଶୌଚ୍ୟମ୍। ବାହ୍ୟ କହିଲେ ବାହ୍ୟ, ଆଭ୍ୟନ୍ତର କହିଲେ ଭିତର ଭାଗ। ହେଲା, ବାହ୍ୟ ଆଉ ଆଭ୍ୟନ୍ତର କ୍ଷେତ୍ରରେ ସେ ପବିତ୍ର ରହିବ, ବଚନରେ ହେଉ ବା ମନରେ ହେଉ, ସେ ପବିତ୍ର ସବୁବେଳେ ରଖିବାକୁ କହିବା ଆମେ ସନ୍ନ୍ୟାସୀର ଧର୍ମ। ଠିକ୍, ବା ପରିବ୍ରାଜକର ଧର୍ମ। ବୁଝିଲା? Very good. Next, ସର୍ବେଷାମ ଅହିଂସାମ ସତ୍ୟମ ଶୌଚମ ଅନସୂୟା ନୃଶଂସ୍ୟ କ୍ଷମା ଚ। ପ୍ରତ୍ୟେକ ବର୍ଣ୍ଣ ଆଉ ପ୍ରତ୍ୟେକ ଆଶ୍ରମର ଧର୍ମ କ'ଣ କହିଲା? ସର୍ବେଷାମ ଅହିଂସା। ହେଲା, ତାହେଲେ କ'ଣ ନା କୌଣସି ପ୍ରକାର ହିଂସା ନ କରିବା। ଯେଉଁ ଯେତେ ପ୍ରତ୍ୟେକ ବର୍ଣ୍ଣ ରହିଲେ, ପ୍ରତ୍ୟେକ ଆଶ୍ରମ ରହିଲେ, ସେ ପ୍ରତ୍ୟେକ ଆଶ୍ରମର ଧର୍ମ ହେଉଛି କ'ଣ ନା କୌଣସି ପ୍ରକାର ହିଂସା ନ କରିବା କାହାକୁ ବି। ଆଉ କ'ଣ କହିବା? ସତ୍ୟମ, ସତ୍ୟ କହିବା। ଶୌଚ୍ୟମ, ପବିତ୍ର ହୋଇ ରହିବା। ଅନସୂୟା, ଅର୍ଥାତ୍ ଈର୍ଷା ନ କରିବା, କୌଣସି ପ୍ରକାର ଈର୍ଷା ନ କରିବା କାହାକୁ ବି। ନୃଶଂସମ, ଅର୍ଥାତ୍ ଦୟାବାନ ହେବା, ସମସ୍ତଙ୍କ ପ୍ରତି କ'ଣ ହେବା? ଦୟାଶୀଳ, ଦୟାଶୀଳ ହେବା, ଦୟାବାନ ହେବା, ଆଉ କ୍ଷମାବାନ ହେବା, କ୍ଷମାଶୀଳ ହେବା। ହେଲା, ଇଏ ହେଉଛି ପ୍ରତ୍ୟେକ ଧର୍ମର ବା ପ୍ରତ୍ୟେକ ବର୍ଣ୍ଣର କର୍ତ୍ତବ୍ୟ। ଠିକ୍ ଅଛି। ନେକ୍ସଟ, ସ୍ୱଧର୍ମ ସ୍ୱର୍ଗାୟ ଅନନ୍ତ୍ୟାୟ ଚ। ନିଜ ଧର୍ମର ପାଳନ କଲେ କ'ଣ ହେଇଥାଏ ନା ସ୍ୱର୍ଗ ମିଳିଥାଏ। ସ୍ୱର୍ଗାୟ ଅନନ୍ତ୍ୟାୟ ଚ, ଅନନ୍ତ୍ୟାୟ କହିଲେ ମୁଖ୍ୟ। ହେଲା, ନିଜ ଧର୍ମ ଯଦି ପାଳନ କରିବା ଆମେ ତାହେଲେ ସ୍ୱର୍ଗ ମିଳିବ ଏବଂ ତା ସହିତ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ବୁଝିପାରିଲେ? ତସ୍ୟାତିକ୍ରମେ ଲୋକ ଶଙ୍କରାତ ଉଚ୍ଛିଦେତ। ତାହେଲେ ତସ୍ୟାତିକ୍ରମେ, ତାହାର ଅତିକ୍ରମ ଯଦି କରିବା, ଅର୍ଥାତ୍ ନିଜର କର୍ମ ନ କରିବା, ନିଜର ଧର୍ମ ପାଳନ ନ କରିବା, ଲୋକ କ'ଣ ହେଇଯିବ? ହେଲା, ଶଙ୍କର ହେଇଯିବ, ଶଙ୍କରତା ଆସିଯାଇଥାଏ ଲୋକ ପାଖରେ। ଠିକ୍ ଅଛି। ବର୍ଣ୍ଣ ଆଉ କର୍ମରେ କ'ଣ ଆସିଯାଇଥାଏ? ବର୍ଣ୍ଣ ଆଉ କର୍ମରେ ଶଙ୍କରତା ଆସିଯାଇଥାଏ। ଠିକ୍, ଯାହାଦ୍ୱାରା କି ଲୋକ କ'ଣ ହେଇଥାଏ? ଉଚ୍ଛିଦ୍ୟତ, ଅର୍ଥାତ୍ ନାଶ ହୋଇଥାଏ, ଅର୍ଥାତ୍ ବିନାଶ ହୋଇଯାଇଥାଏ। ଠିକ୍ ଅଛି। ନେକ୍ସଟ, ତସ୍ମାତ୍ ଧର୍ମಂ ଭୂତାନାಂ ରାଜା ନ ବ୍ୟଭିଚାରୟେତ୍ ସ୍ୱଧର୍ମಂ ସନ୍ଦଧାନ ହି ପ୍ରେତ୍ୟ ଚେହ ଚ ନନ୍ଦତି। ଅର୍ଥାତ୍ ଏଥିପାଇଁ ରାଜାର କର୍ତ୍ତବ୍ୟ କ'ଣ? ନ ବ୍ୟଭିଚାରୟେତ୍, ବ୍ୟଭିଚାର କରିବା ଉଚିତ ନୁହେଁ, କାହାକୁ ପ୍ରତି, କୌଣସି ପ୍ରଜା ପ୍ରତି ବ୍ୟଭିଚାର କରିବା ଉଚିତ ନୁହେଁ। ତେଣୁ କ'ଣ ତାର କର୍ତ୍ତବ୍ୟ କ'ଣ? ତସ୍ମାତ୍ ଧର୍ମ କ'ଣ? ଭୂତାନାମ କହିଲେ ପ୍ରଜାଙ୍କୁ ଭୂତ କହିଲେ, ଭୂତ କହିଲେ କ'ଣ? ପ୍ରଜା। ପ୍ରଜାମାନଙ୍କୁ କ'ଣ କରିବ ସେ? ଧର୍ମ କର୍ମରେ ପ୍ରବୃତ୍ତ କରିବା। ଠିକ୍ ଅଛି, ଧର୍ମ ଆଉ କର୍ମରେ ପ୍ରବୃତ୍ତ କରାଇବା। ଯଦି କଲା ସଧର୍ମಂ ସନ୍ଦଧାନ, ଯଦି ସେ କଲା ହେଲା ଧର୍ମ କର୍ମରେ ପ୍ରବୃତ୍ତ କରାଇଲା ପ୍ରଜାଙ୍କୁ, ତାହେଲେ ସେ ପରଲୋକ ଆଉ ଇହଲୋକରେ, ପ୍ରେତ୍ୟ କହିଲେ ଇହଲୋକ ପରଲୋକ, ନନ୍ଦତି ସୁଖୀ ହୋଇଥାଏ। ହେଲା, ଏହିପରି ଭାବରେ ରାଜାଙ୍କର କର୍ତ୍ତବ୍ୟ ରହିଛି। ହେଲା, ତାପରେ ଦେଖିବା ନେକ୍ସଟ। ଠିକ୍ ଅଛି, ବ୍ୟବସ୍ଥିତା ଆର୍ୟ ମର୍ଯ୍ୟାଦା ପୃତ ବର୍ଣ୍ଣାଶ୍ରମ ସ୍ଥିତି ତ୍ରୟା ହି ରକ୍ଷିତ ଲୋକ ପ୍ରସିଦତି ନ ସିଦତି। ଓକେ, ଅର୍ଥାତ୍ ପବିତ୍ର ଆର୍ଯ୍ୟ ମର୍ଯ୍ୟାଦାରେ ଅବସ୍ଥିତ ବର୍ଣ୍ଣାଶ୍ରମ ଧର୍ମରେ ଯଦି ନିୟମିତ ରଖିବା ଆମେ, ହେଲା, ବର୍ଣ୍ଣାଶ୍ରମ ଧର୍ମରେ ନିୟମିତ ରଖିଲେ ସଦାସର୍ବଦା ଦୁଃଖୀ ହୋଇନଥାଏ, ସଦାସର୍ବଦା କ'ଣ ମିଳିଥାଏ? ସୁଖୀ ମିଳିଥାଏ। ଠିକ୍ ଅଛି, ଅର୍ଥାତ୍ ସୁଖୀ ହୋଇଥାଏ ଜଣେ ବ୍ୟକ୍ତି ସଦାସର୍ବଦା। ଯେଉଁ ବ୍ୟକ୍ତି ଯେଉଁ ଆଶ୍ରମରେ ଅଛି, ସେଇ ଆଶ୍ରମର ଧର୍ମରେ ଯଦି ନିୟୋଜିତ ରହିଲା ବା ନିୟମିତ ରହିଲା ସେ ସଦାସର୍ବଦା, ତାହେଲେ ନିଶ୍ଚିତ ରୂପରେ ସେ ସୁଖୀ ହୋଇଥାଏ। ଆଉ କ'ଣ? ତ୍ରୟା ହି ରକ୍ଷିତା ଲୋକ ପ୍ରସିଦ୍ଧତି, ଅର୍ଥାତ୍ ତ୍ରୟୀ ଧର୍ମରେ ଯିଏ ରକ୍ଷିତ ହୋଇଥାଏ ଯେଉଁ ପ୍ରଜା, ତାହେଲେ ସେଇ ପ୍ରଜା ଦୁଃଖୀ ହୋଇନଥାଏ କେତେବେଳେ, ପ୍ରସିଦ୍ଧତି ନ, ହେଲା, ଆଉ ସଦାସର୍ବଦା ସୁଖୀ ହୋଇଥାଏ। ଠିକ୍ ଅଛି, ଏହିପରି ଭାବରେ ଅର୍ଥଶାସ୍ତ୍ର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପ୍ରକରଣର ସମାପ୍ତ ହେଉଛି। ସେଥିପାଇଁ କହିଲା ଇତି କୌଟିଲ୍ୟ ଅର୍ଥଶାସ୍ତ୍ରେ ବିନୟ ଅଧିକାରୀକେ ପ୍ରଥମ ଅଧିକରଣେ ବିଦ୍ୟା ସମୁଦୟସେ ତ୍ରୟୀ ସ୍ଥାପନା ଦ୍ୱିତୀୟ ଅଧ୍ୟାୟ ସମାପ୍ତମ। ଠିକ୍ ଅଛି, ବିନୟ ଆଧିକାରିକ ଇତି ବିନୟ ଅଧିକାର ପ୍ରଥମ ଅଧିବେଶନରେ ପ୍ରଥମ ଅଧିକରଣରେ ବିଦ୍ୟା ବିଷୟକ ବିଚାର ତ୍ରୟୀ ସ୍ଥାପନା ନାମକ ଦ୍ୱିତୀୟ ଅଧ୍ୟାୟ ସମାପ୍ତମ ହେଲା। ବୁଝିଲା? ତାହେଲେ ଏହିପରି ଭାବରେ ଦ୍ୱିତୀୟ ଅଧ୍ୟାୟ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତାପରେ ନେକ୍ସଟ ଦେଖିବା ଆମେ ତୃତୀୟ ଅଧ୍ୟାୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖିଥିବାରୁ।